ଆଜି ଆମେ ଶିଖିବା ସ୍ଥାନାଙ୍କ ପଦ୍ଧତିର ପରିଚୟ ଏବଂ ରୈକ୍ଷିକ ଲେଖଚିତ୍ର ସହ ଜଡ଼ିତ ଆଉ କିଛି ଉଦାହରଣ ନିମ୍ନରେ ଅମିନାର ସହରର ମାନଚିତ୍ର ଦିଆଯାଇଛି ମନେ କର ଏକ୍ସ ଅକ୍ଷ ଭୂ ସମାନ୍ତର ସଡ଼କ ଏବଂ ୱାଇ ଅକ୍ଷ ଭୂଲମ୍ବ ସଡ଼କକୁ ନିରୂପିତ କରନ୍ତି ଏବଂ ଅମିନା ଏହାର ପ୍ରତିଚ୍ଛେଦରେ ଛିଡ଼ା ହୋଇଛି ମାନଚିତ୍ରକୁ ପଢ଼ି ପଚରା ଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ ଅମିନାର ସ୍ଥାନ ସ୍ଥାନାଙ୍କ ପଦ୍ଧତି କୋର୍ଡିନେଟ୍ ସିଷ୍ଟମ୍ରେ କିପରି ନିରୂପିତ କରାଯିବ ଅମିନାର ସ୍ଥାନ ଏକ ସ୍ଥାନାଙ୍କ ଶୂନ ଏବଂ ୱାଇ ସ୍ଥାନଙ୍କ ଶୂନରୁ ପ୍ରଦର୍ଶିତ କରାଯାଇପାରେ ତେଣୁ ଏହାର ସ୍ଥାନ ହେବ ଶୂନ ଶୂନ ଆମେ ଏହାକୁ ମୂଳ ବିନ୍ଦୁ ବା ଅରିଜିନ୍ କହିପାରିବା ଯଦି ଅମିନାକୁ ସ୍ଥାନାଙ୍କ ପଦ୍ଧତିରେ ପୋଷ୍ଟ ଅଫିସ୍ର ସ୍ଥିତି ବ୍ୟକ୍ତ କରିବାକୁ ହେବ ତେବେ ସେ ଏହା କିପରି କହିବ ପୋଷ୍ଟ ଅଫିସର ସ୍ଥାନ ଏକ ସ୍ଥାନାଙ୍କ ଏକ ଏବଂ ୱାଇ ସ୍ଥାନକ ଦୁଇ ଦଶମିକ ପାଞ୍ଚରୁ ଦର୍ଶାଯାଇପାରେ ତେଣୁ ପୋଷ୍ଟ ଅଫିସର ସ୍ଥିତି ଏକ ଦୁଇ ଦଶମିକ ପାଞ୍ଚ ଏହିପରି ନିରୂପିତ କରାଯିବ ସ୍ଥାନାଙ୍କ ତିନି ପାଞ୍ଚ ଏବଂ ଦୁଇ ଚାରି କେଉଁ ସ୍ଥାନଗୁଡ଼ିକ ଦର୍ଶାଉଛନ୍ତି ସ୍ଥାନାଙ୍କ ତିନି ପାଞ୍ଚର ସଂଖ୍ୟା ତିନି ଏକ ସ୍ଥାନାଙ୍କ ଅଟେ ଏବଂ ସଂଖ୍ୟା ପାଞ୍ଚ ୱାଇ ସ୍ଥାନକ ଅଟେ कोण तमे कहि को परिबो की स्थानक 3 5 के स्थानक को निरूपित करूची भाव भाव चल मु कहूची एक स्थानक 3 हम को कहूची जे हम को जेड अक्ष दिगरे 3 एकक बा तीन 3 किलोमीटर चालीबा को हेबो सेहि परि वाई स्थानक को 5 हम को कहूची जे वाई अक्ष दिगरे 5 किलोमीटर चालीबा को ଏହିପରି ସ୍ଥାନାଙ୍କ ତିନି ପାଞ୍ଚ ଏଠାରେ ଆମକୁ ସଉଦା ଦୋକାନର ସ୍ଥାନ ଦର୍ଶାଉଛି ଏହିପରି ସ୍ଥାନାଙ୍କ ଦୁଇ ଚାରିରେ ସଂଖ୍ୟା ଦୁଇ ଏକ ସ୍ଥାନାଙ୍କ ଅଟେ ଏବଂ ସଂଖ୍ୟା ଚାରି ୱାଇ ସ୍ଥାନାଙ୍କ ଅଟେ ସ୍ଥାନାଙ୍କ ଦୁଇ ଚାରି ରେଳ ଷ୍ଟେସନକୁ ନିରୂପିତ କରୁଛି ପରିବା ହାଟର ସ୍ଥାନ ସ୍ଥାନାଙ୍କ ରୂପରେ କିପରି ନିରୂପିତ କରାଯିବ ପରିବା ହାଟର ସ୍ଥାନ ଏକ ସ୍ଥାନାଙ୍କ ଏକ ଏବଂ ୱାଇ ସ୍ଥାନକ ତିନି ଦଶମିକ ପାଞ୍ଚରେ ଦର୍ଶାଯାଇପାରେ ତେଣୁ ପରିବା ହାଟର ସ୍ଥିତି ଏକ ତିନି ଦଶମିକ ପାଞ୍ଚ ଏହିପରି ନିରୂପିତ କରାଯିବ ଆଗାମୀ ଉଦାହରଣ ଯଦି ୱାଇ ସ୍ଥାନକ ଏକ ସ୍ଥାନଙ୍କର ତିନି ଗୁଣ ହୁଏ ତେବେ ଏହା ପାଇଁ ଏକ ସାରିଣୀ ତିଆରି କର ଏବଂ ରୈକ୍ଷିକ ଲେଖଚିତ୍ର ଅଙ୍କନ କର ପ୍ରାପ୍ତ ଲେଖଚିତ୍ର ଏକ ରୈକ୍ଷିକ ଚିତ୍ର ବା ଲିନିୟର ଗ୍ରାଫ୍ ଅଟେ କି ଚାଲ ୱାଇ ସ୍ଥାନକୁ ଚଳରାଶି ୱାଇ ତଥା ଏକ୍ସ ସ୍ଥାନାଙ୍କୁ ଚଳରାଶି ଏକ୍ସରୁ ନିରୂପିତ କରିବା ଆମକୁ କୁହାଯାଇଛି ଯେ ୱାଇ ସ୍ଥାନାଙ୍କ ଏକ୍ସ ସ୍ଥାନାଙ୍କ ତିନି ଗୁଣ ଅଟେ ତେଣୁ ଆମେ କହିପାରିବା ଯେ ୱାଇ ସମାନ ତିନି ଗୁଣନ ଏକ୍ସ ୱାଇ ସମାନ ତିନି ଏକ୍ସ ଅଟେ ଚାଲ ଏହା ଦ୍ଵାରା ଏକ ସାରିଣୀ ତିଆରି କରିବା ଯଦି ଆମେ ଏକ୍ସର ମାନ ଶୂନ ନେବା ତେବେ ୱାଇର ମାନ ତିନି ଗୁଣନ ଶୂନ ସମାନ ଶୂନ ହିଁ ହେବ ଯଦି ଆମେ ଏକ୍ସର ମାନ ଏକ ନେବା ତେବେ ୱାଇର ମାନ ତିନି ଗୁଣନ ଏକ ସମାନ ତିନି ହେବ ଏହିପରି ଯଦି ଏକ୍ସର ମାନ ଦୁଇ ହୁଏ ତେବେ ୱାଇର ମାନ ତିନି ଗୁଣନ ଦୁଇ ସମାନ ଛଅ ଅଟେ ଏହିପରି ଆମେ ଏକ୍ସର ବିଭିନ୍ନ ମାନ ପାଇଁ ୱାଇର ମାନ ବାହାର କରି ଚାଲିବା ଏବେ ଏହି ସାରଣୀର ପ୍ରୟୋଗ କରି ଆମେ ରୈକ୍ଷିକ ଲେଖଚିତ୍ର ତିଆରି କରିବା ଏହି ବର୍ଗାକାର କାଗଜ ଉପରେ ଭୂ ସମାନ୍ତର ରେଖା ଏକ୍ସ ଅକ୍ଷ ଏବଂ ଭୂ ଲମ୍ବ ରେଖା ୱାଇ ଅକ୍ଷ ଟାଣିବା ଆମେ ଏକ୍ସ ଅକ୍ଷ ଉପରେ ଚଳରାଶି ଏକ୍ସ ଦର୍ଶାଇବା ତଥା ୱାଇ ଅକ୍ଷ ଉପରେ ଚଳରାଶି ୱାଇ ଏକ୍ସ ଅକ୍ଷ ପାଇଁ ପରିମାପ ଏକ ଏକକ ସମାନ ଏକ ନେବା ତଥା ୱାଇ ଅକ୍ଷ ପାଇଁ ପରିମାପ ଏକ ଏକକ ତିନି ନେବା ୱାଇର ସବୁଠାରୁ ବଡ଼ ମାନ ବାର ଅଟେ ତେଣୁ ୱାଇ ଅକ୍ଷ ଉପରେ ପନ୍ଦର ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ଏବେ ଆମେ ପରିମାପ ଅନୁସାରେ ବିନ୍ଦୁ ଗୁଡ଼ିକର ସ୍ଥାନ ଜାଣିବା ଯେତେବେଳେ ଚଳରାଶି ଏକ୍ସର ମାନ ଶୂନ ଥାଏ तेज चलराशि वायर थाए अर्थात प्रथम स्थित एक्स स्थानाक स्थानक दुहे शून्य अटंती तेणु आम मूल बिंदु अरिजिन स्थान में बिंदु आंकड़ा जिते चलराशि एक्स रान एक था तेरे चलराशि वाई रान तीन अटे तेणु आम एक्स अक्षर एक एकक दक्षिण आड़ को चलवा और पुणि एक एक को, को चल ଏବେ ଏହି ସ୍ଥାନରେ ଏକ ବିନ୍ଦୁ ଅଙ୍କିତ କରିବା ଏହି ବିନ୍ଦୁ ସ୍ଥାନକ ଏକ ତିନି ଅଟେ ଏହିପରି ଆମେ ଏକ ସକ୍ଷରୁ ଦୁଇ ଏକକ ଦକ୍ଷିଣ ଆଡ଼କୁ ଚାଲିବା ଏବଂ ପୁଣି ଦୁଇ ଏକକ ଉପର ଆଡ଼କୁ ଚାଲିବା ଏବେ ଏହି ସ୍ଥାନରେ ଏକ ବିନ୍ଦୁ ବା ସ୍ଥାନକ ଦୁଇ ଛଅ ଅଙ୍କିତ କରିବା ଏହାପରେ ଆମେ ସ୍ଥାନକ ତିନି ନଅ ଏବଂ ଚାରି ବାର ମଧ୍ୟ ଅଙ୍କିତ କରିବା ଏବେ ଆମେ ସମସ୍ତ ବିନ୍ଦୁ ଗୁଡ଼ିକୁ ରେଖାଖଣ୍ଡରେ ଯୋଡ଼ିବା ଆମେ ଚଳରାଶି ଏକ୍ସର ବିଭିନ୍ନ ମାନଗୁଡ଼ିକୁ ରୈକ୍ଷିକ ଲେଖଚିତ୍ର ରୂପରେ ପ୍ରଦର୍ଶିତ କରିଛେ ଆମେ ଦେଖୁଛ ଯେ ପ୍ରାପ୍ତ ସମସ୍ତ ରେଖାଖଣ୍ଡ ଗୋଟିଏ ହିଁ ରେଖାର ଅଂଶ ଅଟନ୍ତି ତେଣୁ ଆମେ କହିପାରିବା ଯେ ଏହା ଏକ ରୈକ୍ଷିକ ଲେଖଚିତ୍ର ଅଟେ ଆଜି ଆମେ ଦେଖିଲେ ସ୍ଥାନାଙ୍ଗ ପଦ୍ଧତିର ପରିଚୟ ଏବଂ ରୈକ୍ଷିକ ଲେଖଚିତ୍ର ସହ ଜଡ଼ିତ ଆଉ କିଛି ଉଦାହରଣ